ସାଙ୍ଗମାନେ ତମେ ଖାଇ ପିଇ ସବୁ ଶାନ୍ତିରେ ଶୋଇଛ, ହେଲେ ମୁଁ ଖାଇ ପିଇ ଶୋଇନି। କାହିଁ କହିଲେ ଯାଇଥିଲେ ଗୋଟେ ଗାଡ଼ିର ଗୋଟେ ଭଡ଼ା କରିବାକୁ, ଆଉ ଆଜି ତ ଡ୍ୟୁଟିରୁ ଜଲ୍ଦି ପଳେଇ ଆସିଥିଲି। କ'ଣ ସାଙ୍ଗଟା କହିଲା ଗୋଟେ ଭଡ଼ା ଅଛି ବାହାଘର ଭଡ଼ା, ଆଉ ପଳିଆ। ମୁଁ ମୋର ସେଇଠୁ କହିଲି ସାର୍ଙ୍କୁ କହିଲି ସାର୍ ଟିକେ ଯିବି, ଟିକେ ଗୋଟେ ବାହାଘର ଭଡ଼ା ଅଛି। ସାର୍ କହିଲେ ହଉ ଠିକ୍ ଅଛି, ଆଉ ତୁ ଯା, ଯଦି କହୁଛୁ ଯା। ଏଇ ଯାଉଛି ଆଉ। ଏଇନା ଯାଇଥିଲି ବୁଢ଼ା କେନ୍ଦୁଆ ଏଇନା ଘରକୁ ଯାଉଛି ଆଉ। ଆପଣମାନେ ତ ଶାନ୍ତିରେ ସବୁ, ମୋ ଭାଇମାନେ ସବୁ ଶାନ୍ତିରେ, ସବୁ ଆମ ଗାଁ ପିଲାମାନେ ସବୁ ଶାନ୍ତିରେ ଶୋଇଛନ୍ତି। ଆଉ ମୁଁ ଏଠି ରାତିରେ ପୁରା ଇଏ ବୁଲୁଛି ଆଉ। ଭଲ ଲାଗୁନି, କେତେ ଘରେ ବସିବ। ଆଉ ଆଜିକା ସମୟରେ ଘରେ ବସିବା କିଛି ଭଲ ଲାଗିବନି। ମୁଁ ଜମା ବସିବା ପିଲା ନୁହଁ। ଯେମିତି ଯାଉ ଟଙ୍କା 500 ଟଙ୍କା ଯଦି ନହେଲା ତାହେଲେ କି ମଣିଷ। ମୁଁ ଜମା ଘରେ ବସେ ନା। ସାଙ୍ଗମାନେ ଦଶମ ପରୀକ୍ଷା ପରେ ସାଙ୍ଗମାନେ କିଏ କୁଆଡ଼େ ଯାଆନ୍ତି କିଏ? ମୁଁ ମୋର ଦଶମ ପରୀକ୍ଷା ସରିଲା ତ ତାପରେ ତ କାମ ପଳେଇଲି ପୁରା ଓଡ଼ିଶା ବାହାରକୁ। ମୁଁ ସାଙ୍ଗମାନେ ବସିବା ପିଲା ନୁହଁ। ଯେମିତି ହଉ କାଳେ ବେଳେ କୌଶଳ ହଉ ପଇସା ଟଙ୍କା 500 ଦିନକୁ କରିବା ତ କରିବି ପର୍ ଡେ। ଆଜିଠାରୁ ଯଦି ପଇସା ନ ଇନକମ୍ କରିବ ତାହେଲେ ତୁମ ଭବିଷ୍ୟତ ପୁରା ଅନ୍ଧାର, ଗ୍ୟାରେଣ୍ଟି 100ରୁ 100। ଆଉ ୱାନ୍ସ ତୁମେ ପଇସା ତୁମ ପାଟିରେ ୱାନ୍ସ ଲାଗିଲା ମାନେ ତୁମେ ମାନେ ସବୁ କହିବ ମୁଁ ଏଇଟା କିଣିଦେବି ସେଇଟା କିଣିଦେବି। ପଇସା ଗୋଟେ ବଢ଼ିଆ ଜିନିଷ। ଆଉ ଯେ ବୁଝିଲା ତ ଭଲ କଥା, ଆଉ ଯେ ନ ବୁଝିଲା ତ ଗଲା ଆଉ, ଜୀବନ ମାଟି ଆଉ। ସାଙ୍ଗମାନେ ରାତିର ଗାଡ଼ି ଚଲେଇବା ମଜା ପୁରା ଅଲଗା ପ୍ରକାର। କେହି ନଥିବେ, ସୁନସାନ ଜାଗା। ଏଇଆ ମାନେ ଯେଉଁଠି ତୁମେ ଯାଉଛ ବି ମାନେ କ'ଣ କହିଲେ କେୟାରଫୁଲରେ, ମାନେ ଏମିତି ତୁମ ପାଖରେ ସବୁ ଜିନିଷ ଥିବ, କିନ୍ତୁ ମାନେ ତୁମ ମାଲିକ ଇଏ କରିଥିବ, ମାଲିକ ମାନେ କ'ଣ ଜାଣିଥିବ କି ସବୁ କିଛି, ମାନେ ଯାହା ବି ହଉ ରାତି ଅଧରେ କିଏ କୁଆଡ଼େ ଯାଉଛ କ'ଣ କରୁଛ। ଆକ୍ଚୁଆଲି ଶୁଣ, ଜୀବନ ମାଧ୍ୟମରେ ଭୁଲ ଅଛି ଠିକ୍ ଅଛି, ଏଠିକି ଯାହା ହବ କଥା ହବ ହେଲା, ନୋ ଟେନସନ୍, ଭାବିବାର କିଛି ନାହିଁ। ମୁଁ ଏଇନା ଆମର ଏଇ ଯେଉଁ ବୈରୀ ପାଖରେ ହେଇଗଲି, ଆଉ ଏଇନା ଯାଉଛି। ଆଉ ଆଇଥିଲି ଯେ ବୁଢ଼ା କେନ୍ଦୁଆ ପୁରା ବାହାଘର ଭଡ଼ାରେ ଯାଉଛି ଆଉ କ'ଣ କରିବା। ହଉ ସାଙ୍ଗମାନେ, ଆଉ ତୁମେ ଶାନ୍ତିରେ ଶୋଇପଡ଼। ମୁଁ ଆଉ ଯାଉଛି କିଛି ସମୟରେ ଘରେ ପହଞ୍ଚିବି। ଆଉ ମୁଁ ତ ଏଠି ଖାଇ ପିଇକି ଆଇଛି ପୁରା ଭାତ